ଯିଏ ଦୁଃଖ ଓ ସୁଖରେ ସମ୍ଭଭାବ ରଖିପାରେ, ସେଠି ଅସଲ ଯୋଗୀ ଅଛି। ଯେଉଁମାନେ ସୁଖରେ ହସନ୍ତି ଓ ଦୁଃଖରେ ଭାଗନ୍ତି ନାହିଁ, ସେମାନେ ଆତ୍ମାର ଶକ୍ତି ଅଟୁଟ ରଖନ୍ତି। ଏହି ଶ୍ଲୋକ ଆମକୁ ଶିଖାଏ, ଅନ୍ତରିକ ଶାନ୍ତି କେମିତି ରଖିବି। न जायते म्रियते वा कदाचिन् नायं भूत्वा भविता वा न भूयः अजो नित्यः शाश्वतोऽयं पुराणो न हन्यते हन्यमाने शरीरे। ତୁମେ କେବେ ମରିବେ ନାହିଁ, ଆମେ ଶରୀର ନୁହେଁ, ଆମେ ଆତ୍ମା। ଜୀବନ ହେଉଛି ଏକ ଯାତ୍ରା, ଶରୀର ହେଉଛି ଏକ ବସନ୍ତ। ଏହି ଶ୍ଲୋକ ଆମକୁ ଆମର ଆସଲ ସ୍ୱଭାବ ସମ୍ବନ୍ଧରେ ଜଣାଏ। ଉଦାସୀନବଦାସୀନୋ ଗୁଣୈରେୟ ନ ବିଚାଲ୍ୟତେ। गुणा वर्तन्त इत्येव यो अवतिष्ठति नेङ्गते। जे समस्त परिस्थितिକୁ ନିର୍ଲିପ୍ତ ଭାବେ ଦେଖେ, ସେଉଠି ଶାନ୍ତି ଅଛି। ଯଦି ଆମେ ମନକୁ ନିର୍ଲିପ୍ତ ଓ ନିୟନ୍ତ୍ରିତ ରଖିପାରିବା,